ରାଜା ବଞ୍ଚିବ, ନିଶ୍ଚୟ ବଞ୍ଚିବ, ଏକା ସ୍ୱରରେ ଏହି ସ୍ଲୋଗାନ ଓ ପ୍ରତ୍ୟେକଙ୍କ ଘରେ ଦୀପଦାନ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ହରସିଂହପୁର ପଞ୍ଚାୟତ ପାଟଣାସାହି ଗାଁରେ ପ୍ରତ୍ୟେକଙ୍କ ଘରେ ଠାକୁରଙ୍କ ପାଖରେ ଦୀପ ଦେଇ ରାଜାଙ୍କର ଆରୋଗ୍ୟ କାମନା କରିଛନ୍ତି। ମାମୁଁ ଘରେ ରହେ ରାଜାର ଭଲ ନାଁ ଶ୍ରୀ ଅଭିଷେକ ସାହୁ, ଯାହାର ବୟସ 14 ବର୍ଷ। ଯେତେବେଳେ ତାର ବୟସ 1 ବର୍ଷ, ବାପା ଅଜଣା ରୋଗରେ ଆରପାରିକୁ ଚାଲିଗଲେ। ଏହି ଦୁର୍ଘଟଣା ରାଜାର ମାକୁ ଏମିତି ପ୍ରଭାବିତ କଲା ଯେ ସେ ଆଜି ପର୍ଯ୍ୟନ୍ତ ମାନସିକ ରୋଗୀ ବା ଯାହାକୁ କହନ୍ତି ପାଗେଳି, ଅର୍ଥାତ୍ ରାଜା ଗୋଟେ ପାଗଳିର ପୁଅ। ଏମାନଙ୍କ ପାଳନ ପୋଷଣର ଭାର ନିଅନ୍ତି ଅଜା ଆଈ, ଯିଏକି ବାର୍ଦ୍ଧକ୍ୟର ଶେଷ ପାହାଚରେ, କେତେବେଳେ ଚାଲିଯିବେ ଠିକ ନାହିଁ। ପାଗଳି ମାର ଶେଷ ସମ୍ବଳର ଥିଲା ରାଜା। ହେଲେ ବିଧାତାର ଶକ୍ତ ପାହାର ଖାଇ କଟକ ମେଡିକାଲରେ ଜୀବନ ସହ ଲଢେଇ କରୁଛି ସେ। ଏଠାରେ ସୂଚନାଯୋଗ୍ୟ ଯେ ଗତ 4 ତାରିଖ ଗୁରୁବାର ଦିନ ଏକ ଇଲେକ୍ଟ୍ରିକ ପୋଲ ଅଧାରୁ ଭାଙ୍ଗି ରାଜା ପିଠିରେ ପଡ଼ିଥିଲା। ଫଳରେ ମେରୁଦଣ୍ଡ ଉପରେ ଥିବା ସ୍ପାଇନାଲ କର୍ଡ ଆଘାତ ଯୋଗୁଁ ତାର ଦୁଇ ଗୋଡ଼ ଅକାମୀ ହେବା ସହ ଆଘାତଟି ଏତେ ମାତ୍ରାରେ ଥିଲା ଯେ ପେଟ ଭିତରେ ଥିବା ସମସ୍ତ ଅଙ୍ଗ ଆଘାତ ପାଇ ଡିସପ୍ଲେସମେଣ୍ଟ ହୋଇଯାଇଥିଲା, ଯାହାର ଇମିଡିଏଟ୍ ଅପରେସନ ଆବଶ୍ୟକ 3ଟି ଫେଜ୍ରେ। ଗୋଟିଏ ଫେଜ୍ ଅପରେସନ ସରିଯାଇଛି। ସରକାରୀ ସୁବିଧା କିଛି ମିଳିପାରିନି ରାଜାକୁ। ଗାଁର ଲୋକମାନେ ଆଉ କିଛି ସ୍ୱେଚ୍ଛାସେବୀ ସଂଗଠନ ଓ ସ୍କୁଲ ପିଲା ସମସ୍ତେ ମିଶି ଗାଁ ଗାଁ ବୁଲି ଅର୍ଥ ସଂଗ୍ରହ କରୁଛନ୍ତି। ଦ୍ୱିତୀୟ ଫେଜ୍ ଅପରେସନ ତଥା ସ୍ପାଇନାଲ ଅପରେସନ ଆସନ୍ତାକାଲି ହେବ। ତେଣୁ ରାଜାର ଆରୋଗ୍ୟ କାମନା କରି ସମୂହ ନିଜ ନିଜ ଘରେ ଭଗବାନଙ୍କ ପାଖରେ ଦୀପ ଜାଳିବା ପାଇଁ ଅନୁରୋଧ କରାଯାଇଛି। ସରକାର, ସାଧାରଣ ଜନତାଙ୍କୁ ଅନୁରୋଧ, ସେମାନେ ସହଯୋଗର ହାତ ବଢ଼ାଇଲେ ଏହି ବାପ ଛେଉଣ୍ଡ ପିଲାଟି ବଞ୍ଚି ଯାଇପାରନ୍ତା। ଆସନ୍ତୁ ଏହି କୁନି ଭାଇକୁ ନିଜ ସହଯୋଗର ହାତ ବଢ଼ାଇବା। ଏହି ଘଟଣାଟି ଆପଣଙ୍କ ସହ ବି ଘଟିପାରେ। ଯଦି କିଏ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ 9040243874 ନମ୍ବରକୁ ଯୋଗାଯୋଗ କରନ୍ତୁ। ତିହିଡ଼ିରୁ